ଗୋଟେ ଗାଁରେ ପୁନମ ନାମକ ଗୋଟିଏ ଝିଅ ରହୁଥିଲା। ସେ ତାଙ୍କ ବାପା ମାଆଙ୍କର ସବୁଠାରୁ ଛୋଟ ଗେହ୍ଲି ଝିଅ ଥିଲା। ପୁନମର ଆଉ ଗୋଟିଏ ଭଉଣୀ ଥିଲା, ତାର ନାଁ ହେଉଛି ସୁହାନା। ଖେଳିବାକୁ ସେ ବହୁତ ଭଲ ପାଏ। ଘରର ଆର୍ଥିକ ଭାବେ ବହୁତ ସମୃଦ୍ଧ ନଥିଲା, କିନ୍ତୁ ବାପା ମାଆଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା, ତାଙ୍କ ଝିଅମାନେ ଶିକ୍ଷାରେ ଆଗକୁ ବଢ଼ି ସମାଜରେ ନାମ କରନ୍ତୁ। ପୁନମ ଛୋଟ ଥିବା ସତ୍ତ୍ୱେ ମଧ୍ୟ ବହୁତ ପରିଶ୍ରମୀ ଓ ସାହସୀ ଥିଲା। ସେ ପ୍ରତିଦିନ ସକାଳୁ ଉଠି ଘର କାମରେ ବାପା ମାଆଙ୍କୁ ସହଯୋଗ କରୁଥିଲା ଓ ତାପରେ ସ୍କୁଲକୁ ଯାଉଥିଲା। ରାତିରେ ସମସ୍ତେ ଶୋଇସାରିଲା ପରେ ମଧ୍ୟ ସେ ଅନିଦ୍ରା ରହି ଦୀପର ଆଲୋକରେ ପଢ଼ୁଥିଲା। କେବେ କେବେ ଗାଁର ଲୋକମାନେ କହୁଥିଲେ, ଝିଅମାନେ ଏତେ ପଢ଼ିଲେ କ'ଣ ହେବ? କିନ୍ତୁ ପୁନମ ଏହି କଥାରେ ଭାଙ୍ଗି ପଡ଼ୁନଥିଲା। ସେ ମନେ ମନେ ଭାବୁଥିଲା, ମୁଁ ନିଶ୍ଚୟ ମୋ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବି। ଦିନ ଯାଉଥିଲା, ଦିନ ପରେ ଦିନ ବିତିଗଲା। ପୁନମର ପରିଶ୍ରମର ଫଳ ଦେବାକୁ ଲାଗିଲା। ସେ ସ୍କୁଲରେ ସବୁବେଳେ ପ୍ରଥମ ହୁଏ। ଶିକ୍ଷକମାନେ ମଧ୍ୟ ତାଙ୍କ ପ୍ରତିଭା ଦେଖି ଖୁସି ହେଉଥିଲେ। କିଛି ବର୍ଷ ପରେ ପୁନମ ବଡ଼ ପରୀକ୍ଷାରେ ସଫଳତା ହାସଲ କଲା। ତାଙ୍କ ନାମ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ହେଲା। ବାପା ମାଆଙ୍କ ଆଖିରେ ଖୁସିର ଲୁହ ଝରି ଉଠିଲା ଏବଂ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ଦେଖ, ଆରେ ଦେଖ, ଏହି ଛୋଟ ଝିଅ ପୁନମ ଆଜି ଆମ ଗାଁର ଗୌରବ ହୋଇଛି। ପୁନମ ମାତ୍ର ନିଜ ସଫଳତାରେ ଖୁସି ହେଲା ନାହିଁ, ସେ ଗାଁର ଅନ୍ୟ ଝିଅମାନଙ୍କୁ ମଧ୍ୟ ପଢ଼ିବାକୁ ପ୍ରେରଣା ଦେଲା ଓ ସେ କହୁଥିଲା, ଝିଅମାନେ ଦୁର୍ବଳ ନୁହନ୍ତି, ଯଦି ସୁଯୋଗ ଓ ପରିଶ୍ରମ ଥାଏ ସେମାନେ ସବୁକିଛି କରିପାରିବେ। ଆଜି ପୁନମ କେବଳ ତା ବାପା ମାଆଙ୍କର ଯୋଗ୍ୟ ଝିଅ ନୁହେଁ, ସମାଜ ପାଇଁ ମଧ୍ୟ ଏକ ପ୍ରେରଣା ହୋଇଯାଇଛି। ଏହି ଛୋଟ ଗପରୁ ଆମେ ଏହା ଶିଖିବା, ପରିଶ୍ରମ ଓ ଦୃଢ଼ ସଂକଳ୍ପ ସଫଳତାର ମୂଳ ମନ୍ତ୍ର। ଝିଅମାନେ ମଧ୍ୟ ପରିବାର ଓ ସମାଜର ଗର୍ବ ହୋଇପାରନ୍ତି। ତେଣୁ ଝିଅମାନଙ୍କୁ ସଦାସର୍ବଦା ଆଗକୁ ବଢ଼ିବା ପାଇଁ ଅଭିଭାବକମାନେ ନିହାତି ରୂପେ ସହଯୋଗ କରିବା ଦରକାର।